ମା ମା ମତେ ଛାଡ଼ି ଯା ନାଲୋ। ବାପା ତ କୁଆଡ଼େ ଚାଲିଗଲେ। ତୋ ହାତ ଧରି ମୁଁ ରହିଥିଲି। ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଉଥିଲି। ଆଜି ତୁ ଯଦି ଚାଲିଯିବୁ ମୁଁ କେମିତି ବଞ୍ଚିବି ମା? ତୋ ଛଡ଼ା ମୋର ଆଉ କେହି ନାହିଁ ଲୋ। କହିଥିଲୁ ପୁରୀରୁ ଆସିଲେ ଗୁଡ୍ ନ୍ୟୁଜ୍ ଦେବୁ, ହେଲେ ତୁ ମରିଯିବୁ ଏଇଟା ତ କହିନଥିଲୁ। ତୁ ଦେଇଥିବା ଆଳୁ ପରଟା ବି ମୁଁ ଖାଇନି। ତତେ ଅପେକ୍ଷା କରିଛି, ହେଲେ ତୋ ମୁହଁରେ ନିଆଁ ଦେବି ବୋଲି କେବେ ଭାବିନଥିଲି। ମୁଁ ଅନାଥ ହେଇଗଲି ମା। ତୋ ଜୁଇକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋର ଆଶା, ମୋର ଆଉ କିଛି ଠିକଣା ନାହିଁ। ମା ଲୋ, ଫେରିଆ, ମତେ ଅନାଥ କରି ଯାଆନା। ମା ମା ଡାକୁଛି, ହେଲେ ମା ଆଉ ଫେରୁନି। ବଡ଼ଦାଣ୍ଡରେ ପୁଅ ଖଇ କଉଡ଼ି ବିଞ୍ଚି ନେଉଛି। ମା ମା କୋକେଇରେ ଶୋଇଛି। ରାମ ନାମ ସତ୍ୟ ହେ କହି ମାର କୋକେଇକୁ କାନ୍ଧେଇ ନେଇଯାଉଛି ପୁଅ। ଖଇ କଉଡ଼ି ବିଞ୍ଚୁଛି, ଆଉ ଆଖିରୁ ଲୁହ ପୋଛି ନିଜେ କାନ୍ଦି ପକଉଛି। ଆଉ ମାକୁ ଅନେଇ କହୁଛି, ମା ତୁ ବଡ଼ ସ୍ୱାର୍ଥପର। ତୁ କାହିଁକି ଛାଡ଼ି ଚାଲିଗଲୁ? ଏଇ ତ ପୁରୀ ଯାଉଛୁ କହିଥିଲୁ, ହେଲେ ଅଧଘଣ୍ଟା ହେଇନି ତୁ ମଲା ଖବର କେମିତି ଆସିଲା ମା? ମତେ ଛାଡ଼ି ତୁ କେମିତି ଚାଲିଗଲୁ? ହଁ ଆଜ୍ଞା, ଚିର ନିଦ୍ରାରେ ଶୋଇଯାଇଛନ୍ତି ସାମ୍ବାଦିକା ଶିଲା ପଟ୍ଟନାୟକ। ଆଉ ଏ ଦୁନିଆରେ ନାହାନ୍ତି, ହେଲେ ବାହୁନି ବାହୁନି କାନ୍ଦୁଛି ପୁଅ। ମାର କୋକେଇର ଆଗେ ଆଗେ ଯାଉଛି। ଖଇ କଉଡ଼ି ବିଞ୍ଚି ରାମ ନାମ ସତ୍ୟ ହେ କହୁଛି, ଆଉ କାନ୍ଦି କାନ୍ଦି ଆଖିର ଲୁହକୁ ପୋଛି ଦେଉଛି। ଏ ଦୃଶ୍ୟ ଯିଏ ଦେଖିବ ତା ଛାତି ଫାଟିଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ଏ ଦୃଶ୍ୟ ଦେଖିଲେ ହୃଦୟ ତରଳି ଯାଉଛି। ଗୋଟେ ଅନାଥ ହୋଇଯାଇଛି ପୁଅ। ତା ମା ସବୁଦିନ ପାଇଁ ଚାଲି ଯାଇଛି। ଆଉ ମାର ମୁହଁରେ ନିଆଁ ଦେଇ ପୁଅ ଆଜି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ମାର ଜୁଇକୁ ସେମିତି ଚାହିଁ ରହିଛି। ଭଗବାନକୁ ଖାଲି ଗୋଟିଏ କଥା କହୁଛି, ମତେ ଯଦି ଏତେ କଷ୍ଟ ଦେବାର ଥିଲା ଦୁନିଆକୁ କାହିଁକି ଆଣିଲ? ବାପା ତ ଚାଲିଗଲେ, ମା ବି ମତେ ସବୁଦିନ ପାଇଁ ଛାଡ଼ି ଅଫେରା ରାଇଜକୁ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ସ୍ୱର୍ଗ ଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକ। ଶେଷ କୃତ୍ୟ ପୁରୀ ସ୍ୱର୍ଗ ଦ୍ୱାରରେ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶ ମଧ୍ୟରେ ପୁଅ ବିଘ୍ନେଶ ପଟ୍ଟନାୟକ ମୁଖାଗ୍ନି ଦେଇଛନ୍ତି। ତେବେ ଶିଲା ପଟ୍ଟନାୟକଙ୍କ ଶେଷ ଦର୍ଶନ ପାଇଁ ସ୍ୱର୍ଗ ଦ୍ୱାରରେ ତାଙ୍କର ସମ୍ପର୍କୀୟ, ପରିବାର ଲୋକେ, ନ୍ୟୁଜ୍7ର ସବୁ କର୍ମୀ ଉପସ୍ଥିତ ଥିଲେ। ଆଉ ସମସ୍ତେ ଶିଲାଙ୍କୁ ଶେଷ ଥର ଦେଖି ଆଖିରୁ ଲୁହ ନିଗାଡ଼ିଥିଲେ। ହେଲେ କାନ୍ଦି କାନ୍ଦି ଗଡ଼ି ଯାଉଥିଲା ପୁଅ। ମାର ଜୁଇକୁ ସେମିତି ଚାତକ ପରି ଚାହିଁ ରହିଛି। ମାକୁ ଛାଡ଼ି ପୁଅ ଯାଉନଥିବା ବେଳେ ଏ ଦୃଶ୍ୟ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।